ବାହାରୁଛି ବରହମପୁରରୁ, ଆମର କହିଲେ ଷ୍ଟେଟ୍ ବ୍ୟାଙ୍କ ଛକରୁ ଯାଉଛି ବରହମପୁର ରେଲୱେ ଷ୍ଟେସନ ଅଟୋରେ। ବହୁତ ମାନେ ଗୋଟେ ତା'ର ନିଆରା ମଜା। ଚାଲନ୍ତୁ ଦେଖିବା ଆମେ ପୁରା ଟ୍ରାଭେଲ। ମୁଁ ଆଜି ଅପଲୋଡ଼ କରିବି, ଆପଣମାନେ ଦେଖିବେ ମାନେ ମଜା, ମାନେ ବହୁତ ନିଆରା ମଜା। ଆମେ ସେଭିଂ ଅଟୋରେ ଯିବା ତାଠୁ ଭଲ ଆମେ ନିଜେ ଗୋଟେ ରିକ୍ସା କରିକି ଯିବା, ତା'ର ମଜା ମାନେ ଭାରି ନିଆରା। ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମର ଖଲିକୋଟ କଲେଜ, ଯେଉଁଟା ବର୍ତ୍ତମାନ ଖଲିକୋଟ ମହାବିଦ୍ୟାଳୟ ହୋଇଯାଇଛି, ୟୁନିଭର୍ସିଟି। ଦେଖନ୍ତୁ ଏଇଟା ହେଉଛି ଶଶିଭୂଷଣ କଲେଜ, ଶଶିଭୂଷଣ ରଥ ସରକାରୀ ସ୍ୱୟଂସାଥିକ ମହାବିଦ୍ୟାଳୟ। ଆମର ବରହମପୁର କାନ୍ଥରେ ବି ଆପଣ ଦେଖିଥିବେ ବିଭିନ୍ନ ରଙ୍ଗ ବିରଙ୍ଗର ଚିତ୍ର ସବୁ ଅଙ୍କାଯାଇଛି।